ये अनेक यज्ञ मनीष उद्यम प्रचेषा आम कली जुगे किंतु ई जो निराकार ब्रह्म यज्ञ होची ये मनुष्य कृत नुह ये मनुष्य कृत नुह कहा कृत अच्युतानंद महापुरुष कहले कहले ए नित्य राधा महासती मरते हो इव उत्पत्ति मरते हो इव उत्पत्ति मरते हो इव उत्पत्ति। आपण माने अल्प बहुत जानी थे द्वापर जुगरे भगवान कृष्ण करते प्रभास यज्ञ आ ये प्रभास यज्ञ रे समस्त को निमंत्रण थिला नहीं समस्त को निमंत्रण थिबा सत्वे गोपपुर को निमंत्रण नथिला कि गोपी मान को निमंत्रण नथिला विशेष करी भगवान कृष्णंकर जे हेउचनी आह्लादिनी शक्ति कृष्णंकर जे होचने आह्लादिनी शक्ति भगवान कृष्णंकर जे होचने रासगुरु ताको ना कौन ना मोर लवी राधा राम से जात वृष भानुग्राम से जात वृष भानुग्राम से जात वृष भानुग्राम से जया वीरना तनो मोरा लीला रे नोहे पोटंतरा लीला रे नोहा पोटंतरा लीला रे नोहा पोटंतरा। भगवान कृष्णंकर जे होचने आह्लादिनी शक्ति तांकर रासगुरु मोर बल्लभी राधा नाम से जात वृष भानुग्राम से जे अभिन्न तनु मोर लीलारे नुहे पटांतर माँ राधाराणी की निमंत्रण हेब ना कि कथा अभिमानिनी राधा प्रभु सहित अभिमान कले भगवान कहले हे राधे तुम्हें मो दी जन एक अंग ये दुईटी शरीर हेले मध्य एक अंग तुम्हें भाव ना जे तुम्हें यज्ञ को आसन ना मते आपण निमंत्रण कले ना हे राधे तुमको ये यज्ञ को प्रभास यज्ञ को जदि मु आमंत्रित निमंत्रित करना किंतु मु तुमको आज कथा दउची वचन दउची तुम्हें अभिमान छाड़ हे अभिमानिनी राधे तुम्हें अभिमान छाड़ी दियो आउ जदि ये द्वापर जुगरे प्रभास यज्ञ तुमको आमंत्रण करना तुम क्षेत्र में मु दिने यज्ञ करी तुमको कथा देली वचन देली मु तुम क्षेत्र में दिने यज्ञ करी ना मो क्षेत्र में यज्ञ करेंगे कौटी केते बेले यज्ञ करेंगे ना कली जुगरे मो क्षेत्र में जदि आपण यज्ञ करेंगे से यज्ञटी कौ जगार केते बेले करेंगे हे प्रभु मते टिके ताहा बुझेगिरि कहंतु ना महिमा प्रकाश होई बाबोरे जमुनाली नई तट पूरब पश्चिम पर्वत दोई रही ताही बट रही ताही बट हे सुजाने रही ताही बट रही बट हे सुजाने रही ताही बट। कली जुगरे मु तुम क्षेत्र में यज्ञ करी हे राधे आउ जमुनाली नई तटरे यज्ञ हेउथिब पूरब पश्चिमे पर्वत दुई रही तही बट पूर्व पश्चिम दुईटी पर्वत थी से क्षेत्र में आउ सेठी महापुरुष अच्युतानंद लिखिं मालिकार बट गोटे थी से मु यज्ञ करी तुम क्षेत्र में ना मो क्षेत्र यज्ञ कर
ସେତେବେଳେ କ'ଣ ମୋର କଳିଯୁଗରେ ଜନ୍ମ ହେଇଥିବ ନା ହଁ ତୁମେ ଜନ୍ମ ହେଇଥିବ ନା କିଭଳି ଭାବରେ ମୁଁ ଜନ୍ମ ହେଇଥିବି ହେ ପ୍ରଭୁ ଆପଣ କୁହନ୍ତୁ। ହେ କୃଷ୍ଣ ମୋତେ ଯଦି ବଚନ ଦେଇଛନ୍ତି ମୋ କ୍ଷେତ୍ରରେ ଯଜ୍ଞ କରିବେ କଳିଯୁଗରେ ତାହେଲେ ମୋର ଜନ୍ମ ସେ କ୍ଷେତ୍ରରେ ହେଇଥିବ କେଉଁ ରୂପରେ ମୁଁ ଜନ୍ମ ହେଇଥିବି। ଅଚ୍ୟୁତାନନ୍ଦ ମହାପୁରୁଷ ଆଦି ସଂହିତାରେ ଲେଖିଲେ କହିଲେ ଏ ନିତ୍ୟ ରାଧା ମହାସତୀ ମର୍ତ୍ତେ ହୋଇବ ଉତ୍ତପତି। ଏ ରାଧେ ତୁମେ ମର୍ତ୍ତ୍ୟରେ କଳିଯୁଗରେ ଜନ୍ମ ହେଇଥିବ ନା କୋଉଠି ନା କିମିତି ଜନ୍ମ ହେବି ନା ପୁଲିଙ୍ଗେ ପ୍ରକାଶତ କାୟା ଅତି ଦରିଦ୍ର ବସ୍ତା ଦେହ ଅତି ଦରିଦ୍ର ବସ୍ତା ଦେହ ଅତି ଦରିଦ୍ର ବସ୍ତା ଦେହ। ପୁଲିଙ୍ଗେ ତୁମେ ନାରୀ ରୂପରେ ଜନ୍ମ ଗ୍ରହଣ କରିବ ନାହିଁ ହେ ରାଧେ କଳିଯୁଗରେ ନା ପୁରୁଷ ଅଙ୍ଗରେ ଜନ୍ମ ଗ୍ରହଣ କରିଥିବ। ଜଣେ ଜନ୍ମ ହେଇଥିଲେ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଜଣେ ପୁରୁଷ ରୂପରେ ରାଧାରାଣୀ ଜନ୍ମ ହେବେ ସେ ହେଉଛନ୍ତି କିଏ ନା କୁଳସୀ ଲତା ଅଟେ କନ୍ଧ ସେ ଭକ୍ତ କୋଳେ ଦୁତି ଚାନ୍ଦ ସେ ଭକ୍ତ ଦୁତି ଚାନ୍ଦ ସେ ଭକ୍ତ କୋଳେ ଜ୍ୟୋତି ଚାନ୍ଦ। କନ୍ଧ ଅଂଶରେ ତୁମେ ଜନ୍ମ ଗ୍ରହଣ କରିବ ପୁରୁଷ ଅଙ୍ଗରେ କଳିଯୁଗରେ ଜନ୍ମ ଗ୍ରହଣ କରିବ ଆଉ ସେ ଭକ୍ତ କୁଳେ ଦୁତି ଚାନ୍ଦ। ନାହିଁ କୃଷ୍ଣ କଳିଯୁଗରେ ମୁଁ ପୁରୁଷ ଅଙ୍ଗରେ ଜନ୍ମ ଗ୍ରହଣ କରିବି କେଉଁଠି ଜନ୍ମ ଗ୍ରହଣ କରିବି କେଉଁ କ୍ଷେତ୍ରରେ ଜନ୍ମ ହେଇଥିବି ତାହା ଟିକେ ମୋତେ କହୁନାହାନ୍ତି। ଆଉ ମୋ କ୍ଷେତ୍ରରେ ଆପଣ କଳିଯୁଗରେ ଯଜ୍ଞ କରିବେ ନା ମନେ ରଖ ବୋଧ ରେଢା ଖୋଲା ଠାରେ ପ୍ରଭୁ ବିଜୟ ଏକାନ୍ତରେ ପ୍ରଭୁ ବିଜୟ ଏକାନ୍ତରେ ପ୍ରଭୁ ବିଜୟ ଏକାନ୍ତରେ। ପ୍ରଭୁ କୋଉଠି ଜନ୍ମ ହେବି ନା ବୌଦ୍ଧ ରେଢାଖୋଲ ଠାରେ ଜନ୍ମ ହେଇଥିବ ନା ଯଦି ବୌଦ୍ଧ ରେଢାଖୋଲ ଠାରେ ଜନ୍ମ ହେଇଥିବି କୋଉଠି ନା କନ୍ଧ ପରିବାର ଜନ୍ମ ହେଇଥିବ ନା ମୁଁ ଜନ୍ମ ହେବି ନା ହଁ କନ୍ଧ ସାରେ ଜନ୍ମ ହୋଇ ନିତ୍ୟ ରାଧିକା ଥିବ ତହିଁ ନିତ୍ୟ ରାଧିକା ଥିବ ତହିଁ ନିତ୍ୟ ରାଧିକା ଥିବ ତହିଁ। ନା ତାହେଲେ ବହୁତ ରେଢାଖୋଲରେ ମୁଁ ଜନ୍ମ ହେଇଥିବି କନ୍ଦରାରେ ଜନ୍ମ ହେଇଥିବି ନା ହଁ ହଁ ତୁମେ ସେଇଠି ଜନ୍ମ ହେବ। ଏ ରାଧେ ତୁମରି କ୍ଷେତ୍ରରେ କଳିଯୁଗରେ ମୁଁ ଯଜ୍ଞ କରିବି ନା ତାହେଲେ କେତେବେଳେ କଳିଯୁଗରେ ଆପଣ ଯଜ୍ଞ କରିବେ ସେଇଟା ଟିକେ ମୋତେ ବତେଇ ଦେଉନାହାନ୍ତି ମୁଁ ଆପଣଙ୍କ ବାଟକୁ ଚାହିଁ ରହିଥିବି। ନା ମନେ ରଖ କଳିଯୁଗ ଲୀଳା ଭରଣା ହୋଇବ ଆଣ୍ଟ କରିଥିବ ଭୀମ 25 ଅଙ୍କରେ ସତ୍ୟ ପ୍ରକାଶିବ ତୁଟି ଯିବ ମନୋଭ୍ରମ ତୁଟି ଯିବ ମନୋଭ୍ରମ ଉଡ଼ାଉଡ଼ି ହରିବ ତୁଟି ଯିବ ମନୋଭ୍ରମ ତୁଟି ଯିବ ମନୋଭ୍ରମ ହେ ସୁଜାନେ ତୁଟି ଯିବ ମନୋଭ୍ରମ। 25 ଅଙ୍କରେ ସତ୍ୟ ପ୍ରକାଶିବ ତୁଟି ଯିବ ମନୋଭ୍ରମ। ଆଉ ଏ 25 ଅଙ୍କରେ ଇଏ ଯଜ୍ଞ ଅର୍ଥ 25 ମସିହାରେ 2025 ମସିହାରେ ଜନ୍ମ ହେବ ଏ ଯଜ୍ଞ ହେବ ନିରାକାର ବ୍ରହ୍ମ ଯଜ୍ଞ। ନା ହେ କୃଷ୍ଣ 25 ମସିହାରେ କେଉଁ ତିଥିରେ କେଉଁ ଲଗ୍ନରେ କେଉଁ ମାସରେ କେଉଁ ବାରରେ ଏ ଯଜ୍ଞଟି ହେବ ତାହା ମୋତେ କହୁନାହାନ୍ତି ପ୍ରଭୁ ଆପଣଙ୍କ ବାଟ ଚାହିଁକି ମୁଁ ରହିଥିବି। ଅଚ୍ୟୁତ କହନ୍ତି ରାମକୁ ଚାହିଁ ଅନନ୍ତ ମହିମା ଗୋପତ ଭୂଇଁ ଅନନ୍ତ ମହିମା ଗୋପତ ଭୂଇଁ ଅନନ୍ତ ମହିମା ଗୋପତ ଭୂଇଁ। ସେ ଅନନ୍ତର ମହିମା ଗୁପ୍ତ ଭୂମି ରେଢାଖୋଲେ ଯଜ୍ଞ ହେବ କନ୍ଦରାରେ। ନା କେବେ ନା ନାସିକାର ଚନ୍ଦ୍ର ସୂର୍ଯ୍ୟକୁ ଗଣି ଅଙ୍ଗୁଳି ଅଙ୍ଗୁଳି ସୁମରି ଟାଣି
ଅଙ୍ଗୁଳି ଅଙ୍ଗୁଳି ସୁମାରି ଟାଣି ଅଙ୍ଗୁଳି ଅଙ୍ଗୁଳି ସୁମାରି ଟାଣି ନାସିକାର ଚନ୍ଦ୍ର ସୂର୍ଯ୍ୟକୁ ଗଣି ଅଙ୍ଗୁଳି ଅଙ୍ଗୁଳି ସୁମରି ଟାଣି କହିଲେ ଏଇ ମସିହାରେ ଯଜ୍ଞ ଠାରରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଣ ନାସିକାର ଚନ୍ଦ୍ର ସୂର୍ଯ୍ୟକୁ ଗଣି ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ନାସିକା ଦେଖନ୍ତୁ ଆମର ଯେଉଁ ନାକ ପାଟି ବାଟେ ଆମେ ଖାଦ୍ୟ ଖାଆନ୍ତି ଆଖି ବାଟେ ଦେଖନ୍ତି କାନ ବାଟେ ଶୁଣନ୍ତି କିନ୍ତୁ ପବନ ନିଅନ୍ତି କୋଉ ବାଟେ ନା ନାକ ବାଟେ ନୁହେଁ ଇଏ ପବନ ନାକ ବାଟେ ଯାଉଛି ଆଉଛି କେମିତି ଯାଉଛି ଆଉଛି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କଣ କହିଲେ କହିଲେ 11 11 ମିଶି 24 11 11 ମିଶି 24 11 11 ମିଶି 24 11 11 ମିଶି 24 ଉଲଟାଇଲେ ହେବ 84 ଉଲଟାଇଲେ ହେବ 84 କହିଲେ 11 11 ମିଶି 24 ଓଲଟାଇଲେ ହେବ 84 ଗୁରୁ ଭାଇ ଭଉଣୀ ମାନେ ଆମେ ସମସ୍ତେ ବସିଛି ଅଚ୍ୟୁତାନନ୍ଦଙ୍କର ଅଙ୍କ ଠାରଗାର ଆଚ୍ଛା 11 11 ମିଶି କେତେ ହେବ କହିଲେ 11 11 ମିଶି କେତେ ହେବ 22 ହେବ ନୁହେଁ କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କି 11 11 ମିଶି 24 11 11 ମିଶି 24 ଓଲଟାଇଲେ ହେବ 84 ଓଲଟାଇଲେ ହେବ 84 ଗୁଣନ କରିଲେ ସେ ହୁଅତିସି ଗୁଣନ କରିଲେ ସେ ହୁଅତିସି ହରଣ କରିଲେ ସେ 64 ହରଣ କରିଲେ ସେ 64 ଏହି କଥା ମାନ ଯିଏ କହିବ ଏହି କଥା ମାନ ଯିଏ କହିବ ଦିନ ଅଚ୍ୟୁତ ତା ପାଦ ସେବିବ ଦିନ ଅଚ୍ୟୁତ ତା ପାଦ ସେବିବ କହିଲେ ଏଇଟାକୁ ଯିଏ ହିସାବ କରି କହିଦେବ ଅଚ୍ୟୁତାନନ୍ଦ କହୁଛନ୍ତି ମୁଁ ଦିନ ଅଚ୍ୟୁତ ତା ପାଦ ସେବା କରିବି ମହାପୁରୁଷଙ୍କର ଠାରଗାର କହିଲେ 11 11 ମିଶି 24 24 କେମିତି ଅଚ୍ୟୁତାନନ୍ଦ କରିଛନ୍ତି ଦେଖନ୍ତୁ 11 11 ମିଶିଲେ ସାଧାରଣ ଅଙ୍କ ଯଦି ଆମେ ହିସାବ କରିବା ତାହେଲେ ଛୋଟ ପିଲାଟିଏ ପାଠ ପଢୁଥିବା ପିଲାଟେ କହିଦେବ 22 କିନ୍ତୁ ଅଚ୍ୟୁତାନନ୍ଦ କହୁଛନ୍ତି 11 11 22 ନୁହଁ 24 କେମିତି ନା 11 କହିଲେ ବାମ ନାକ ବୁଢା 11 କହିଲେ ଡାହାଣ ନାକ ବୁଢା ଆମର ବାମ ନାକ ବୁଢାକୁ ଚନ୍ଦ୍ର ନାଡି କହନ୍ତି ଡାହାଣ ନାକ ବୁଢାକୁ ସୂର୍ଯ୍ୟ ନାଡି କହନ୍ତି ଏ ଦୁଇଟି ନାକ ବୁଢା ବାଟେ ଆମର ପବନ ଭିତରକୁ ଆମେ ପ୍ରଶ୍ୱାସ ଦ୍ୱାରା ନିଅନ୍ତି ନୁହେଁ ଭିତରକୁ ପବନ ଯିବାକୁ କହନ୍ତି ପ୍ରଶ୍ୱାସ ବାହାରକୁ ପବନ ଛାଡ଼ିବାକୁ ଆମେ କ'ଣ କହନ୍ତି ନିଶ୍ୱାସ କହନ୍ତି ଆଚ୍ଛା କେତେ ବାଟ ଭିତରକୁ ଯାଉଛି କେତେ ବାଟ ବାହାରକୁ ବାହାରୁଛି ପବନ କହିଲେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଅଚ୍ୟୁତାନନ୍ଦ ଲେଖିଲେ କହିଲେ ଯାଉଛି ବାର ଆସୁଛି ବାର ଯାଉଛି ବାର ଆସୁଛି ବାର ଯାଉଛି ବାର ଆସୁଛି ବାର ଯାଉଛି ବାର ଆସୁଛି ବାର ବାର ଉପରେ ରହିଛି 13 ବାର ଉପରେ ରହିଛି 13 କହିଲେ ଭିତରକୁ ପବନ ଯାଉଛି 12 ଆଙ୍ଗୁଳି ବାହାରକୁ ପବନ ବାହାରୁଛି 12 ଆଙ୍ଗୁଳି ନୁହେଁ ପ୍ରଶ୍ୱାସ ନଉଛି 12 ନିଶ୍ୱାସ ବାଟେ ପବନ ଛାଡୁଛେ 12 ଇଏ 12 12 ମିଶି ହେଲା କେତେ ନା 24 ଆଙ୍ଗୁଳି 24 ଆଙ୍ଗୁଳି ହେଉଛି ନୁହେଁ ତେଣୁ ଭିତରକୁ 12 ଆଙ୍ଗୁଳି ଗଲା ବାହାରକୁ 12 ଆଙ୍ଗୁଳି ବାହାରିଲା ଭିତରକୁ 12 ଆଙ୍ଗୁଳି ଯାଉଛି ବୋଲି କେମିତି ଜାଣିବା ନା ଯୋଉଠୁ ଯାଉଛି ମାପିଦେବା 4 ଆଙ୍ଗୁଳି 4 4 8 ଆଙ୍ଗୁଳି 8 4 12 ଆଙ୍ଗୁଳି ଯୋଉଠି 12 ଆଙ୍ଗୁଳି ହେଇଯିବ ଜାଣିଛନ୍ତି ତାପରେ କ'ଣ ଆମର ଅଛି ମା ପେଟରେ ଥିଲାବେଳେ ସେଇ ବାଟଟି ଯୋଉଟା ଖୋଲା ହେଇଥାଏ ତାକୁ ଦୁଃଖ ଦୁଃଖୀ କହନ୍ତି ମା ଗର୍ଭରେ ଥିଲାବେଳେ ମା ଗର୍ଭରୁ ଯେତେବେଳେ ପଢିଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହେଉଥିବ ଗୋଟିଏ ବର୍ଷ ପରେ ଗୋଟେ ଟାଣ ହେଇ ବନ୍ଦ ହେଇଯାଏ ନି ଯଶୋବନ୍ତ ଦାସ ଲେଖିଲେ ତାଙ୍କର ମାଳିକାରେ କ'ଣ କହିଲେ ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ ରହିଲା ତୋ ଦେହରେ ତୁ ତାକୁ ଜାଣ ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ ରହିଲା ତୋ ଦେହରେ ତୁ ତାକୁ ଜାଣ ରଖିଲା 10 ବାଟ ଲଗାଇଲା କବାଟ ରଖିଲା 10 ବାଟ ଲଗାଇଲା କବାଟ ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ ଯେବେ ପାଇବୁ ଭେଟ ମାୟାକୁ ତୁ ହି କାଟ ଆଉ ଯେବେ ପାଇବୁ ଭେଟ ମାୟାକୁ ତୁ ହି କାଟ ବୋଲେ ବାବୁରେ ଯଦି ଭେଟ ପାଇବାକୁ ଚାହୁଁଛୁ ସେ ଚରମନାଥ ଗୁରୁସ୍ୱାମୀ ତୋ ଦେହ ଭିତରେ ଅଛନ୍ତି କୋଉଠି ଅଛନ୍ତି
ନା ସେ ପରମ ବ୍ରହ୍ମ ଚରମନାଥ ପ୍ରଭୁ ଶ୍ରୀ ରାସ ଶେଖର କୃଷ୍ଣଙ୍କୁ ଯଦି ପାଇବାକୁ ଚାହୁଁଛ ନା ତାହେଲେ କୋଉଠି ଅଛନ୍ତି କେମିତି ପାଇବୁ ଜାଣିଛୁ ନା ଗୁରୁ ସେ ବୀଣ ଭଜ ଶ୍ରୀ ହରି ବଡ଼ ମାୟାବୀ ଜୀବନ ହେ କାହାରି ବଡ଼ ମାୟାବୀ ଜୀବନ ହେ କାହାରି ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି ଉଡ଼ାଉଡ଼ି ହରିବ ରାମ କୃଷ୍ଣ ଶ୍ରୀ ହରି ବଡ଼ ମାୟାବୀ ଜୀବନ ହେ କାହାରି ବଡ଼ ମାୟାବୀ ଜୀବନ ହେ କାହାରି ତେଣୁ ଭିତରକୁ 12 ଆଙ୍ଗୁଳି ପବନ ଯାଉଛି ବାହାରକୁ 12 ଆଙ୍ଗୁଳି ପବନ ବାହାରୁଛି ନୁହେଁ ଏ ଚନ୍ଦ୍ର ନାଡ଼ି ସୂର୍ଯ୍ୟ ନାଡ଼ି ବାଟେ ତେଣୁ 12 ମିଶି ହେଲା କେତେ ନା 24 ଆଙ୍ଗୁଳି ଦେଖନ୍ତୁ ଯଜ୍ଞ କେତେବେଳେ ହେବ ଆଗରୁ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି ଏଠାରେ କେତେବେଳେ ଶାନ୍ତି ନିରାକାର ଶାନ୍ତି ଏ ବ୍ରହ୍ମ ଯଜ୍ଞ ହେବ ଦେଖନ୍ତୁ କହିଲେ ଯେ ଅଙ୍ଗୁଳି ଅଙ୍ଗୁଳି ସୁମରି ଟାଣି বলে ଏହି ଅଙ୍କେ ତହୁଁ ପଦିକା ଦେବୁ ଏହି ଅଙ୍କେ ତହିଁ ପତିକା ଦେବ ଏ କନ୍ଦରାରେ ରାଇ ଲୀଳା ଦେଖିବୁ କନ୍ଦରାରେ ରାଇ ଲୀଳା ଦେଖିବ କନ୍ଦରାରେ ରାଇ ଲୀଳା ଦେଖିବୁ କନ୍ଦରାରେ ରାଇ ଲୀଳା ଦେଖିବ ଏହି ଅଙ୍କେ ତହିଁ ପଦିକା ଦେବୁ ତା ମାନେ କ'ଣ ଅଙ୍କ ହେଲା 11 24 ଆଙ୍ଗୁଳି ତେଣୁ 24 ରେ ପଦିକା କଲେ 1 ଦେବୁ 1 ମିଶେଇ ଦେଲେ କେତେ ହେବ 25 ତେଣୁ 2025 ମସିହାରେ ଏହି କନ୍ଦରାରେ ରାଇ ଲୀଳା ଦେଖିବୁ ରାଇ କହିଲେ ରାଧା ରାଧାଙ୍କର ଲୀଳା ତୁ କନ୍ଦରାରେ ଦେଖିବୁ ସେଇ ନିତ୍ୟ କିଶୋରୀ ମା ରାଧାରାଣୀ କଳିଯୁଗରେ ଏଇ କନ୍ଦରାରେ ପୁରୁଷ ଅଙ୍ଗରେ ଜନ୍ମ ହେଇଥିବେ ସେ ହେଉଛନ୍ତି କି ଜନ୍ମରୁ ଅନ୍ଧ ଜାତିରେ କନ୍ଧ ଭୀମ ଭୋଇ ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଜୟ ତେଣୁ ଏହି ଅଙ୍କେ ରାଇ ଲୀଳା ଦେଖିବୁ ହେ ରାଧେ ତୁମେ ଏଇ ଅଙ୍କରେ ଲୀଳା ଦେଖିବ କୋଉ ଲୀଳା ନା ନିରାକାର ବ୍ରହ୍ମ ଯଜ୍ଞ ଲୀଳା ତୁ ଦେଖିବୁ ମୁଁ ଯଜ୍ଞ ସେଠାରେ କରିବି ତୋ କ୍ଷେତ୍ରରେ ନା ପ୍ରଭୁ ତାହେଲେ କୋଉ ତିଥି ଲଗ୍ନ ହେଇଥିବ ନା ତ୍ରିଗୁଣରେ ମିଶା ସୁଗସ୍ତି ଯୋଖି ତ୍ରିଗୁଣରେ ମିଶା ସୁଗସ୍ତି ଗୋଠି କୁମ୍ଭ ମାସେ ଭେଟିବୁ ଅଷ୍ଟ ସଖୀ କୁମ୍ଭ ମାସେ ଭେଟିବୁ ଅଷ୍ଟ ସଖୀ କହିଲେ ତ୍ରିଗୁଣ ସତ୍ୱ ରଜ ତମ ତା ଦେହରେ ତ୍ରିଗୁଣ ମିଶେଇବ ମହାପୁରୁଷ କହୁଛନ୍ତି ମିଶା ସୁଗୋଷ୍ଠୀ ଯୋଖି ସୁଗୋଷ୍ଠୀ କହିଲେ କେତେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟ ମାନଙ୍କର ସଂଖ୍ୟା ମିଶିଥିଲା 16,000 ଆଉ 16,000 ଶିଷ୍ୟ ପ୍ରଶିଷ୍ୟ ମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 12 ଗୋପାଳ ଥିଲେ ଯାହାକୁ 12 ସୁଗୋଷ୍ଠୀ କହନ୍ତି ବୁଝିଲେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଯେତେବେଳେ 12 ଗୋପାଳ ମାନଙ୍କୁ ସାଙ୍ଗରେ ଧରି ବୃନ୍ଦାବନରେ ଗୋଗୋଷ୍ଠରେ ଗାଈ ଚରଉଥିଲେ ଭଗବାନ କୃଷ୍ଣଙ୍କର ଏମାନେ ହେଉଛନ୍ତି ଅଙ୍ଗ ସଙ୍ଗୀ ଲୀଳା ସହଚର 12 ଗୋପାଳ ଦ୍ୱାପର ଯୁଗରେ ଥିଲେ ଆଉ କଳି ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ 12 ଗୋପାଳ ମାନେ ସାଙ୍ଗରେ ତାଙ୍କର ଥିଲେ ବୁଝିଲେ ଆଉ ସେଇ 12 ଗୋପାଳକୁ ସୁଗୋଷ୍ଠୀ ଅଚ୍ୟୁତାନନ୍ଦ ମହାପୁରୁଷ ଠାରରେ ଲେଖିଲେ 16 ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ତେଣୁ ମହାପୁରୁଷ କହିଲେ ତ୍ରିଗୁଣରେ ମିଶା ସୁଗୋଷ୍ଠୀ ଯୋଖି ତେଣୁ ଦ୍ୱାର ମିଶାଣ 3 ହେଲା କେତେ ନା 15 15ରେ କ'ଣ କହନ୍ତି ଗୋଟେ ମାସର 15 ତାରିଖ ଯେତେବେଳେ ହେଇଯାଏ ସେତେବେଳେ କ'ଣ ହୁଏ ପୂର୍ଣ୍ଣିମା ହୁଏ ନୁହେଁ ବୋଲ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ତେଣୁ ତ୍ରିଗୁଣରେ ମିଶା ସୁଗୋଷ୍ଠୀ ଯୋଖି ତ୍ରିଗୁଣରେ ସୁଗସ୍ତି ଯୋଖି କୁମ୍ଭ ମାସେ ଭେଟିବୁ ଅଷ୍ଟ ସଖୀ କୁମ୍ଭ ମାସେ ଭେଟିବୁ ଅଷ୍ଟ ସଖୀ କୁମ୍ଭ ମାସେ କହିଲେ ଫାଲ୍ଗୁନ ମାସେ ଅଷ୍ଟ ସଖୀଙ୍କର ମେଳ ଏଇ କ୍ଷେତ୍ରରେ ମା ରାଧାରାଣୀଙ୍କର ଯେଉଁମାନେ ଲଳିତା ବିଶାଖା ଇଏ ସବୁ ଅଷ୍ଟ ସଖୀ ମାନେ ଥିଲେ ଏଇ ଯଜ୍ଞରେ ନିରାକାର ବ୍ରହ୍ମ ଯଜ୍ଞରେ ସେ ଅଷ୍ଟ ସଖୀ ମାନେ ଗୁପ୍ତରେ ଏଠାରେ ଆସି ବିଦ୍ୟମାନ ଏ ସମୟରେ ହେଇଥିବେ ବୋଲି ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ରାଧାରାଣୀକି ଏ କଥା କହିଥିଲେ ସେତେବେଳେ ଏଇଠାରେ ହିଁ ଲୀଳା ଖେଳା ସେମାନେ କରୁଥିବେ ଏଇ ଯଜ୍ଞରେ ସୂକ୍ଷ୍ମ ରୂପରେ ସେମାନେ ଥିବେ ଆଉ ବିଂଶ ପଞ୍ଚବିଂଶ ଅତି ଗୁପତ ବିଂଶ ପଞ୍ଚବିଂଶ ଅତି ଗୁପତ ଅନାମ ବ୍ରହ୍ମକୁ ଘୋଷେ ଅଚ୍ୟୁତ ଅନାମ ବ୍ରହ୍ମକୁ ଘୋଷେ ଅଚ୍ୟୁତ ବିଂଶ କଲେ 20 ପଞ୍ଚବିଂଶ କଲେ 5 ମିଶିଲେ 25 ହେବ 2025 ମସିହା ଆପଣ ନିଅନ୍ତୁ ଆଉ କ'ଣ କହିଲେ ଅନାମ ବ୍ରହ୍ମକୁ ଘୋଷେ ଅଚ୍ୟୁତ ଅନାମ ଏଇ ନିରାକାର ଆପଣ ଜାଣିଛନ୍ତି ଭୀମ ଭୋଇ ଲେଖିଛନ୍ତି ଗୋଟିଏ ପଦ ଜନ୍ମରୁ ଅନ୍ଧ ଜାତିରେ କନ୍ଦ ସ୍ୱୟଂ ନିତ୍ୟ କିଶୋରୀ ମା ରାଧାରାଣୀ
जे नारी अंग पुरुष अंग जन्म होती से भीम भाई कौन कहले कहले रूप रेख नाही हे शून्य देही अछौ देह रूप रेख नाही हे शून्य देही अछौ देह बहु अछि जड़ नथाई पवन अणचाश वायु बहे घन घन बहु अछि जड़ नथाई पवन अणचाश वायु बहे घन घन बहु अछि जड़ नथाई टिकोड़ा बहु अछि जड़ नथाई टिकोड़ा उल्कापात हेब मही हे शून्य देही अछौ देह रूप रेख नाही हे शून्य देही